ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଜହ୍ନମାମୁଁର ଆଉ ଗୋଟେ କାହାଣୀ, ଯାହାର ନାଁ ହେଲା ବିଫଳ ଜାଲ। ମହାଜନ ଦୁର୍ଗାପ୍ରସାଦଙ୍କୁ ଜୟବାବୁ କହିଲେ, ଭାଇ, ମୋ ଝିଅ ବାହାଘର, ମୋତେ 10,000 ଟଙ୍କା ଧାର ଦିଅ, ମୁଁ 5 କିସ୍ତିରେ ସୁଝିଦେବି। ଦୁର୍ଗାପ୍ରସାଦ ଓସ୍ତାଦ ଲୋକ। ସେ ଖାତକମାନଙ୍କ ଆବଶ୍ୟକତା ଅନୁସାରେ ସୁଧର ପରିମାଣ ଧାର୍ଯ୍ୟ କରେ। ଜୟବାବୁଙ୍କ ପ୍ରୟୋଜନ ଖୁବ୍ ଜରୁରୀ ବୋଲି ବୁଝିପାରି ସେ ଖୁବ୍ ଉଚ୍ଚ ହାରରେ ସୁଧ ଦାବି କଲା। ଜୟବାବୁ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ନା ଭାଇ, ଏଡ଼େ କଡ଼ା ସୁଧ ଦେଇ ମୁଁ କରଜ କରିବି ନାହିଁ। ବରଂ ମୋର ଯେଉଁ ପୁରୁଣା କୋଠା ଖାଲି ପଡ଼ିଛି, ସେ ଖଣ୍ଡି ବିକିଦେବି। ଜୟବାବୁଙ୍କ ପୂର୍ବପୁରୁଷ ଜମିଦାର ଥିଲେ। ତାଙ୍କ ପୁରୁଣା କୋଠା ଦିନେ ଅତି ସୁନ୍ଦର ଥିଲା, କିନ୍ତୁ ତାହା ଭାଙ୍ଗିରୁଜି ଯାଇଥାଏ। ଜୟବାବୁ କରଜ ନ ନେବାରୁ ଦୁର୍ଗାପ୍ରସାଦ ହତାଶ ହେଲେ। ଜୟବାବୁଙ୍କ ଉପରେ ତାଙ୍କର ରାଗ ବି ହେଲା। ତାଙ୍କର କୋଠା ଯେମିତି ବିକ୍ରି ହୋଇନପାରିବ, ସେଥିପାଇଁ ସେ ପ୍ରଚାର କରିଦେଲେ ଯେ ତାହା ଗୋଟେ ଭୂତକୋଠି। ଚାହୁଁ ଚାହୁଁ ସେ କଥା ବ୍ୟାପିଗଲା। କେହି କେହି କହିଲେ, ମୁଁ ତହିଁ ଭିତରୁ କାନ୍ଦଣା ଶବ୍ଦ ଶୁଣିଛି। ଆଉ କେହି କେହି ଅଟ୍ଟହାସ୍ୟ ଶୁଣିଥିବାର ପ୍ରକାଶ କଲେ। ଏହିପରି କ୍ରମେ କ୍ରମେ ବିଭିନ୍ନ ପ୍ରକାରର ଅଦ୍ଭୁତ କଥାମାନ ପ୍ରଚାର ହୋଇଚାଲିଲା। ମଫସଲ ଅଞ୍ଚଳ ପୁରୁଣା କୋଠା କିଣିଲା ଭଳି ସମ୍ବଳ ଯେଉଁ ଦୁଇ ଚାରି ଜଣଙ୍କର ଥିଲା, ସେ ପ୍ରଚାର ଶୁଣି ତାକୁ କିଣିବାକୁ ଆଉ କୌଣସି ମତେ ମଙ୍ଗିଲେ ନାହିଁ। ଦିନେ ଦୁର୍ଗାପ୍ରସାଦଙ୍କ ଘରେ ଆସି ଅତିଥି ହେଲେ ଜଣେ ଧନିକ। ତାଙ୍କର ସେ ଅଞ୍ଚଳରେ ଗୋଟିଏ କାରଖାନା ବସାଇବାର ଇଚ୍ଛା ଥାଏ। ବାଟରେ ଜୟବାବୁଙ୍କ ପୁରୁଣା କୋଠା ତାଙ୍କର ଦୃଷ୍ଟି ଆକର୍ଷଣ କଲା। ସେ ତ ସହରରେ ଲକ୍ଷପତି, ଗାଁ ଗଣ୍ଡାରେ କୋଠାର ଦାମ ଯେ ବେଶୀ ନୁହେଁ, ସେ କଥା ସେ କାହୁଁ ଜାଣିବେ? ସେ ଦୁର୍ଗାପ୍ରସାଦକୁ କହିଲେ, ଆଜିକାଲି ସେଇ ଢଙ୍ଗର କୋଠା କେହି ବନାଉନାହାନ୍ତି। ଯଦି ଲକ୍ଷେ ସିରିକି ଟଙ୍କାରେ ମିଳିଯାଆନ୍ତା, ତେବେ ମୁଁ ସେ କୋଠା କିଣିନେଇ ମରାମତ କରନ୍ତି। ଦୁର୍ଗାପ୍ରସାଦ ପଚାରିଲେ, କିନ୍ତୁ କୋଠାର ହେବ କ'ଣ? ଧନିକ କହିଲେ, କାହିଁକି ନା ଏଠାରେ କାରଖାନା ହେଲେ ମୋତେ ମଧ୍ୟ ମଧ୍ୟ ଏଠି ଆସି ରହିବାକୁ ହେବ। ଧନିକ ଚାଲିଯିବା ମାତ୍ରେ ଦୁର୍ଗାପ୍ରସାଦ ଜୟବାବୁଙ୍କୁ ଭେଟି କହିଲେ, ମୁଁ 10,000 ଟଙ୍କା ଦେବି, କୋଠାଟି ମୋତେ ବିକିଦିଅ। ଜୟବାବୁ ଠଉରାଇ ନେଲେ ମହାଜନଙ୍କର ଆଉ କିଛି ମତଲବ ଅଛି। ସେ କହିଲେ, 50,000ରୁ କମରେ ବିକିବି ନାହିଁ। ଦୁର୍ଗାପ୍ରସାଦ ତଥାପି କୋଠା କିଣିବାକୁ ରାଜି ହେଲେ। ଜୟବାବୁ ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ଖୁସି ହେଲେ, କାରଣ ଭଙ୍ଗା କୋଠାର ମୂଲ୍ୟ 20,000ରୁ ଅଧିକ ହୁଅନ୍ତା ନାହିଁ। କୋଠା କିଣିସାରି ଦୁର୍ଗାପ୍ରସାଦ ତାଙ୍କ ଧନିକ ବନ୍ଧୁକୁ ଲେଖିଲେ, ବର୍ତ୍ତମାନ ଲକ୍ଷେ ଟଙ୍କାର କୋଠାଟି ତୁମକୁ ମିଳିବ। କିନ୍ତୁ ଉତ୍ତର ଆସିଲା, ନା ବନ୍ଧୁ, ବାଟରେ ଆସିଲା ବେଳେ ମୁଁ ଶୁଣିଲି ତାହା ଭୂତ କୋଠି, ଭୂତମାନଙ୍କ ସାଥିରେ ମୁଁ ରହିବି ନାହିଁ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଏକ ଗପ, ବିଫଳ ଚାଲ।